ପହଞ୍ଚୁ ଆସି ଚଣ୍ଡିଖୋଲର ନୂଆ ସୁଙ୍ଗୁଡ଼ା ଗ୍ରାମରେ ସନ୍ଦୀପ ଭାଇଙ୍କ ଘରେ। ସନ୍ଦୀପ ଜେନା ତ ପାଣିକୋଇଲିରୁ ଫେରିଲା ବେଳେ ଭାଇ ଆମର ପରିବା ବେପାର କରି ତାଙ୍କର ପରିବାର ଭରଣ ପୋଷଣ କରନ୍ତି। କିନ୍ତୁ ଚଣ୍ଡିଖୋଲରୁ ଫେରିଲା ପରେ ଗାଡ଼ି ଦୁର୍ଘଟଣାରେ ଭାଇ ତାଙ୍କର ଗୋଡ଼ ଆଉ ହାତରେ ଗଭୀର ଆଘାତ ଲାଗିଛି, ଯୋଉଟାକି ଭାଇ ଅନେକ ଦିନରୁ ବେଡ୍ ରିଡେନ୍ ଅଛନ୍ତି। ତ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ, ସମସ୍ତ ବଦାନ୍ୟ ବ୍ୟକ୍ତି, ସମସ୍ତ ବୁଦ୍ଧିଜୀବୀଙ୍କୁ ଅନୁରୋଧ କରୁଛୁ, ଏଇ ପରିବାରଟିକୁ ସାହାଯ୍ୟ ସହଯୋଗ ଯଥାସମ୍ଭବ ଯୋଗାଇ ଦିଅନ୍ତୁ। ଆଉ ସରକାରଙ୍କ ତରଫରୁ ଯେଉଁ ରେଡ୍କ୍ରସ୍ ଫଣ୍ଡ ଅଛି, ରେଡ୍କ୍ରସ୍ ଫଣ୍ଡକୁ ତୁରନ୍ତ ଆପ୍ରୁଭ୍ କରାଯାଉ। ଆମର ଯାଜପୁର ଜିଲ୍ଲାପାଳ ମହୋଦୟ, ଦର୍ପଣ ତହସିଲଦାର ମହୋଦୟଙ୍କୁ ଅନୁରୋଧ କରୁଛି, ଯଥାସମ୍ଭବ ଏଇ ପରିବାରକୁ ରେଡ୍କ୍ରସ୍ ପାଣ୍ଠି ସାହାଯ୍ୟ ଯୋଗାଇ ଦିଆଯାଉ। ଆଉ ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଅନୁରୋଧ, ଏଇ ପରିବାରକୁ ଆସିକିରି ଯଥାସମ୍ଭବ ସାହାଯ୍ୟ ସହଯୋଗ ଯୋଗାଇ ଦିଅନ୍ତୁ। ଆଉ ଈଶ୍ୱରଙ୍କୁ ଡାକନ୍ତୁ, କେମିତି ସନ୍ଦୀପ ଭାଇ ଯଥାଶୀଘ୍ର ସୁସ୍ଥ ଆରୋଗ୍ୟ ଲାଭ କରନ୍ତୁ, ଫିର ତାଙ୍କ ପରିବାରର ଯେଉଁ ହସ ଖୁସି ଫେରି ଆସିଥିଲା, ଫେର ଯଥାଶୀଘ୍ର ଫେରି ଆସୁ। କାରଣ ସନ୍ଦୀପ ଭାଇ ପରିବାରର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ପରିଶ୍ରମ ଦ୍ୱାରା ପରିବାର ଭରଣ ପୋଷଣ ହୋଇଥାଏ। ଯୋଉଟାକି ସନ୍ଦୀପ ଭାଇ ଆଜି ବେଡ୍ରେ ପଡୁଛନ୍ତି, ପରିବାର ଚଳିବା ବି ବହୁତ କଷ୍ଟକର। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।